ଦିନେ ସାଇକେଲ ଏମିତି ଥିଲା, ଆଉ ଆଜି ଏମିତି। ଦିନେ ଟେଲିଭିଜନ ଏମିତି ଥିଲା, ଆଉ ଆଜି ଏମିତି। କିନ୍ତୁ ସେଫ୍ଟି ପିନ୍ ଆରମ୍ଭରୁ ଯେମିତି ଥିଲା, ଆଜି ସେମିତି। ଜୀବନରେ ଏମିତି ଅନେକ କଥା ଅଛି ଯାହା ସ୍ଥିର, ଅପରିବର୍ତ୍ତନୀୟ। ଯେମିତିକି ନିଶ୍ୱାସ ପ୍ରଶ୍ୱାସ, ଯେମିତିକି ପ୍ରେମ, ଆଶା ଆଉ ବିଶ୍ୱାସ। ରୂପଭାକ ବଦଳିଛି ସତ, ହେଲେ ବଦଳି ନାହିଁ ଏହାର ଚିରନ୍ତନ ମୂଲ୍ୟବୋଧ। ଏଇ ଯେମିତି ସେଫ୍ଟି ପିନ୍, ଆକାରରେ ଛୋଟ ହେଲେ ବି ଶକ୍ତିଶାଳୀ। ଯିଏ ଫୋଡ଼େ ଆଉ ଯୋଡ଼େ ବି। ହୁଗୁଳାକୁ ଟାଇଟ୍ କରେ, ଚିରାକୁ ଲୁଚେଇ ଦିଏ। ଥାଏ ଅନ୍ତରାଳରେ, କିନ୍ତୁ ରଖିଥାଏ ନିରାପଦ। ସେଇ ସେଫ୍ଟି ପିନ୍ ଭଳି 100ଟି ଓଡ଼ିଆ କବିତା ଆମେ ଖୋଜୁଛୁ। 2ରୁ 10 ଧାଡ଼ି ଭିତରେ ହେଇଥିବ ସେ କବିତା, ଅଥଚ ଜୀବନକୁ ଫୋଡ଼ିବା ଓ ଯୋଡ଼ିବାର କାମ କରିପାରୁଥିବ। ଆଜି ପାଇଁ ନୁହେଁ, ଆଗାମୀକାଲି ବି ଯିଏ ପୁରୁଣା ହେଉନଥିବ, 1000 ବର୍ଷ ପରେ ବି କହୁଥିବ ସେଇ ଚିରନ୍ତନ ମୂଲ୍ୟବୋଧର କଥା, ଜୀବନବୋଧର କଥା। ଅଛି ଏମିତି କବିତା ଆପଣଙ୍କ ପାଖେ? ଯଦି ନାହିଁ, ଲେଖନ୍ତୁ ନା। ଆଜିର ପଡକାଷ୍ଟ ଯୁଗରେ କଥା ତ ବହୁତ କୁହାଯାଉଛି, କିନ୍ତୁ ଅଳ୍ପରେ କବିତାଟିଏ କୁହନ୍ତୁ ନା। ଅପ୍ରକାଶିତ ଓଡ଼ିଆ ମିନି କବିତାକୁ ନେଇ ଟାଇମ୍ ପାସ୍ ପ୍ରକାଶନ ପକ୍ଷରୁ ଆୟୋଜିତ ହେଉଛି ସେଫ୍ଟି ପିନ୍